କାବୁଲି ଚଣା ବା ଛୋଲେ ତରକାରୀ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ଲାଗେ। ଭାତରେ, ରୁଟିରେ କିମ୍ବା ପରଟାରେ ସବୁଥିରେ ଜମିବ। ଚାଲନ୍ତୁ ଆଜି ମୁଁ ବହୁତ କମ୍ ସମୟରେ ଆଉ ନୂଆ ଉପାୟରେ ବନେଇବା ଶିଖେଇବି। ବହୁତ ଟେଷ୍ଟି ଏବଂ ସହଜ। ରାନିସ୍ ଓଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମେ ମୁଁ ଚଣା ତରକାରୀ ପାଇଁ 250 ଗ୍ରାମ ଚଣା ନେଇଯାଇଥିଲି। ତାକୁ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ଯଦି ଆପଣଙ୍କ ପାଖରେ କମ୍ ସମୟ ଅଛି ତାହେଲେ ଆପଣ ଗରମ ପାଣିରେ ତାକୁ ଭିଜେଇକି ରଖିଦିଅନ୍ତୁ। ଆଉ ଏଠି ମୁଁ 3ରୁ 4ଟା ଆଳୁ ମିଡ଼ିୟମ୍ ସାଇଜ୍ରେ କାଟିକି ରଖିନେଇଛି। ୟାକୁ ଆମେ କ'ଣ କରିବା ନା ଏବେ ତାକୁ ସିଝେଇବା। ମୁଁ ଏଠି 6ରୁ 7ଟା ହୁଇସିଲ୍ ମାରିବି। ତା ପୂର୍ବରୁ ଏଠି ମୁଁ ଅଧେ ଚାମଚ ଲୁଣ ପକାଇ ନେଉଛି। ଏଠି ମୁଁ ହଳଦୀ ଆଡ଼୍ କରୁନି, ଖାଲି ଲୁଣ ପକାଇକି ସିଝେଇବା। ଏଠି ମୁଁ 6ଟା ହାଇ ଫ୍ଲେମ୍ରେ ସିଟି ମାରିବି, ଆଉ ଗୋଟେ ଲୋ ଫ୍ଲେମ୍ରେ ସିଟି ମାରିବି। ଆପଣଙ୍କୁ କମ୍ ବେଶୀ ସିଟି ଟିକେ ଲାଗିପାରିବ, ଆପଣ ଚେକ୍ କରିକି ଯଦି ନ ସିଝିଥିବ ଆଉ ଥରେ ମାରିପାରିବେ। ଦେଖନ୍ତୁ ମୋର ଏଠି 6ରୁ 7ଟା ସିଟି ହେଇଗଲାଣି। ଏବେ ମୁଁ ଦେଖୁଛି ସିଝିଛି କି ନାହିଁ। ଏଠି ମୋର ଭଲ ଭାବରେ ପ୍ରାୟତଃ ମଟର ସିଝି ଯାଇଛି। ଦେଖନ୍ତୁ ମୁଁ ହାତରେ ଗୋଟେ କାଢ଼ିକି ଦେଖାଉଛି, ଭଲ ଭାବରେ ସିଝି ଯାଇଛି। ତାପରେ ଏଠି କ'ଣ କରିବା ନା ତରକାରୀ ପାଇଁ କଡ଼େଇ ବସାଇଛି ଗରମ ହେବା ପାଇଁ। ତା ପୂର୍ବରୁ ଏଠି ମୁଁ କିଛି ମଟର ଆଉ 2 ପିସ୍ ଆଳୁ ଆଉ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ତାକୁ ପକାଇଛି ଗ୍ରେଭି ପାଇଁ। ତାକୁ ଆମେ କ'ଣ କରିବା ନା ପେଷ୍ଟ କରି ଆଣିବା। ତା ପୂର୍ବରୁ ଏଠି ମୁଁ ତେଲ ପକାଇ ନେଉଛି। ସୋରିଷ ତେଲ ମୁଁ ଏଠି ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତାପରେ ଗୋଟେ ଚାମଚ ଜିରା ପକାଇ ନେଇଛି। ଜିରା ଭଲ ଭାବରେ ଫୁଟି ଆସିଲାଣି। ତାପରେ କ'ଣ କରିବେ ନା ଅଦା ଆଉ କଞ୍ଚା ଲଙ୍କାକୁ ଏଠି ମୁଁ ବାଟିକି ରଖିଥିଲି, ଏଠି ପକାଇ ନେଉଛି। ଆପଣ ଯଦି ପିଆଜ ଖାଉଛନ୍ତି ତାହେଲେ ଏଠି ପିଆଜ ମଧ୍ୟ ପ୍ରଥମେ ଏଡ୍ କରିନେବେ, ତାପରେ ଅଦା ପେଷ୍ଟ ପକାଇ ନେବେ। ଏଠି ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି ସେଥିପାଇଁ ମୁଁ କିଛି ପିଆଜ କି ରସୁଣ ଏଡ୍ କରିନାହିଁ। ଏଠି ମୁଁ ମସଲା ପାଇଁ ଗୋଟେ କଟୁରେ ଗୋଟେ ଚାମଚ ଛୋଲେ ମସଲା ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ନେଇକି ଭଲ ଭାବରେ ଟିକେ ପାଣି ପକାଇକି ଗୋଳେଇ ନେବା। ଏହି ଗୁଳିଆକୁ କ'ଣ କରିବା ନା ସେଇ ମସଲାରେ ପକାଇବା, ତେଲରେ ହିଁ ଆମେ ପକାଇବା, ଯାହାଦ୍ୱାରା ତରକାରୀ ଗ୍ରେଭି ଭଲ ଆସିବ, ଟେଷ୍ଟ ମଧ୍ୟ ଲାଗିବ। ଏଠି ମସଲାକୁ ଆମେ ଭଲ ଭାବରେ କଷିବା ଲୋ ଫ୍ଲେମ୍ରେ। ଏଠି ହାଇ ଫ୍ଲେମ୍ କରିବେନି, ନହେଲେ ମସଲା ପୋଡ଼ିଯିବ। ଏଠି ଦେଖନ୍ତୁ ହାଲକା ଟିକେ ଭଲ ଭାବରେ କଷିଲା ପରେ କଲର୍ କେତେ ସୁନ୍ଦର ଆସିଗଲାଣି। ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏହି ସମୟରେ କ'ଣ କରିବା ନା ଆମେ ଯେଉଁ ଟମାଟୋ ଆଉ ମଟର ଆଳୁର ପେଷ୍ଟ କରିକି ରଖିଥିଲେ ଏହି ଟାଇମ୍ରେ ହିଁ ପକାଇ ନେବେ। ଟମାଟୋ ଏଠି ମୁଁ ଗୋଟେ ବଡ଼ ସାଇଜ୍ରେ ନେଇଛି, ଆପଣ ଚାହିଁଲେ 2ଟା ମିଡ଼ିୟମ୍ ସାଇଜ୍ ମଧ୍ୟ ନେଇପାରିବେ। ଏହି ମସଲାକୁ ସବୁ ଆମେ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍। ଏଠି ଟିକେ ମିଡ଼ିୟମ୍ ଫ୍ଲେମ୍ ପ୍ରଥମେ କରିବେ, କାହିଁକିନା ମସଲା ପକାଇଛନ୍ତି, ତାପରେ ଲୋ ଫ୍ଲେମ୍ କରିନେବେ। ଏଠି ମୁଁ ଢାଙ୍କଣା ଦେଇ ଦେଉଛି 2 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ 2 ମିନିଟ୍ ପରେ କେତେ ସୁନ୍ଦର ଭଲ ଭାବରେ ମସଲା କଷି ହେଇଛି ଏବଂ ତେଲ କେମିତି ଉପରକୁ ଉଠିଯାଇଛି। ତାମାନେ ଆମ ମସଲା ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଏବେ ଆମେ ଯେଉଁ ମଟର ଆଳୁ ସବୁ ରଖିଥିଲେ ଏହି ଟାଇମ୍ରେ ହିଁ ପକାଇ ନେବା। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେବା ଆଉ ଭଲ ଭାବରେ 4ରୁ 5 ମିନିଟ୍ ଏଠି କଷି ନେବା। ଆମେ ଟମାଟୋ ଆଳୁ ଆଉ ମଟରକୁ କ'ଣ ପାଇଁ ପେଷ୍ଟ କଲେ ନା ଭଲ ଗ୍ରେଭି ଆସିବା ପାଇଁ। ଯଦି ଆପଣ ଏମିତି ପେଷ୍ଟ କରି ପକାଉଛନ୍ତି ନା ତରକାରୀ ଭଲ ଭାବରେ ଗ୍ରେଭି ବନିବ, ଖାଇବା ପାଇଁ ମଧ୍ୟ ଟେଷ୍ଟ ବନିବ। ଏଠି ଆମେ 3ରୁ 4 ମିନିଟ୍ ଢାଙ୍କଣା ଦେଇ ଦେଇଥିଲେ। ତାପରେ ଦେଖନ୍ତୁ ଭଲ ଭାବରେ ତରକାରୀ ଆମର ଫୁଟି ଯାଇଛି ଏବଂ କଷି ମଧ୍ୟ ଯାଇଛି। ଆପଣ ଯଦି ପାଣି ଦେବା ପାଇଁ ଚାହୁଁଛନ୍ତି ତାହେଲେ ଆଉ ଟିକେ ପାଣି ମଧ୍ୟ ଏଠି ଦେଇପାରିବେ। ଯେତିକି ଗ୍ରେଭି ଖାଇବେ ସେ ଅନୁସାରେ ପାଣି ଦେବେ। ଏଠି ମୁଁ ଆଉ 2 ମିନିଟ୍ ଏମିତି ଢାଙ୍କଣା ଦେଇକି କଷି ନେବା। ଦେଖନ୍ତୁ 2 ମିନିଟ୍ ପରେ ଆମର ଭଲ ଭାବରେ କଷି ହେଇଛି ଆଉ ତରକାରୀ ଲୁକ୍ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, କଲର୍ ମଧ୍ୟ ଆସିଯାଇଛି। ଏଠି ମୁଁ ଯେଉଁ ମଟର ଆଳୁ ସିଝା ଗରମ ପାଣି ଥିଲା ଏଇ ଟାଇମ୍ରେ ଆଉ ଟିକେ ଦେଇଦେଉଛି ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଏଠି ପକାଇ ନେଉଛି। ଏଇ ଟାଇମ୍ରେ ହିଁ ଆପଣ ଜିରା ଗୁଣ୍ଡ ପକାଇବେ। ଆଉ ମୁଁ ଏଠି ଆଉ 1 ମିନିଟ୍ ଫୁଟାଇ ନେଉଛି। ଲାଷ୍ଟରେ ଏଠି ମୁଁ 1 ମିନିଟ୍ ଦେଖନ୍ତୁ ଫୁଟାଇ ନେଇଛି। ତରକାରୀ ମୋର ଭଲ ଭାବରେ ହେଇଯାଇଛି। ଆପଣ ଏଠି ଗରମ ମସଲା ଲାଷ୍ଟରେ ପକାଇ ନିଅନ୍ତୁ ଆଉ ଧନିଆ ପତ୍ର ଯଦି ଅଛି ନିଶ୍ଚୟ ପକାଇ ନିଅନ୍ତୁ। ଏଠି ମୁଁ ଚାମଚ ସାହାଯ୍ୟରେ ଚଣାକୁ ଏମିତି ଭାଙ୍ଗି ନେଉଛି, ଯାହାଦ୍ୱାରା ଗ୍ରେଭି ଆହୁରି ଭଲ ବନିବ। ମୁଁ ଏଠି ଲାଷ୍ଟରେ ଧନିଆ ପତ୍ର ଏଡ୍ କରିନେଉଛି। ତରକାରୀ ଆମର ଫାଇନାଲି ରେଡ଼ି ହୋଇଗଲା। ଏହିଭଳି ନୂଆ ପ୍ରୋସେସ୍ରେ ଆପଣ ଚଣା ତରକାରୀ ନିହାତି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆଉ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ ତାହେଲେ
ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି ରହିଲି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।